ରାଜ୍ୟର ସମସ୍ତ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆସନ୍ତା ସୋମବାରଠାରୁ ବନ୍ଦ ରହିବ ସବୁ ସ୍କୁଲ ଓ ହଷ୍ଟେଲ। କରୋନା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ପରୀକ୍ଷା ସ୍ଥଗିତ ନିର୍ଦ୍ଦେଶ। କଟକରେ ସ୍ୱେରେଜ ଲାଇନ୍ କାମ କରିବା ବେଳେ ଅଘଟଣ। ସିଡିଏ ସେକ୍ଟର 10ରେ କାମ କରୁଥିବା ବେଳେ ଦୁଇ ମୃତ, ତିନି ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ମେଡିକାଲରେ ଭର୍ତ୍ତି। ଜଣେ ଜଣଙ୍କୁ ଉଦ୍ଧାର କରିବାକୁ ଯାଇ ଫସିଯାଇଥିବା ସୂଚନା। ସନ୍ଧ୍ୟା 5:30ରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟ ଶାସନ ସଚିବ। ହୋଇପାରେ କିଛି ବଡ଼ ନିଷ୍ପତ୍ତି, କରୋନା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିପାରନ୍ତି ସରକାର। ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଲାଗି ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଘୋଷଣା। ଶୁକ୍ରବାର ଲାଗି 10ରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ। ଜରୁରୀ ସେବା ବ୍ୟତୀତ ବନ୍ଦ ରହିବ ଅନ୍ୟ ସବୁ କାର୍ଯ୍ୟ। ବିବାହ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ପାସ୍ ଜରିଆରେ ଅନୁମତି। ବେକାବୁ କରୋନା, ରାଜ୍ୟରେ ଆଜି 2,999 ପଜିଟିଭ। କ୍ୱାରେଣ୍ଟିନ 1,733, ଲୋକାଲ 1,256, ସୁନ୍ଦରଗଡ଼ରୁ ସର୍ବାଧିକ 631। ଦେଶରେ ପ୍ରଥମ କରି 2,00,000 ଟପିଲା ଦୈନିକ ସଂକ୍ରମଣ। ଆଜି 2,07,39 ଆକ୍ରାନ୍ତ ଚିହ୍ନଟ, ଆଖି ବୁଜିଲେ 1,038। ମହାରାଷ୍ଟ୍ରରୁ 15 ଦିନ ଯାଏଁ ସମ୍ପୂର୍ଣ୍ଣ ରାଜ୍ୟରେ 144 ଧାରା ଜାରି। ପିପିଲି ଉପନିର୍ବାଚନ ନେଇ ସିଓଙ୍କ ପ୍ରେସମିଟ୍, ବାଇ ଇଲେକ୍ସନ ପାଇଁ ଜାରି ହେବ ସାନି ବିଜ୍ଞପ୍ତି। 7 ଦିନ ଭିତରେ କଂଗ୍ରେସ ଦେଇପାରିବ ନୂଆ ପ୍ରାର୍ଥୀ, ପ୍ରଚାର ପାଇଁ ମିଳିବ 15 ଦିନର ସମୟ। ହାଇଦରକୁ ଫେରାର କରିବାକୁ ଚୌଦ୍ୱାର ସର୍କଲ ଜେଲ୍ରୁ ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ। ଗ୍ୟାଙ୍ଗଷ୍ଟର ପୁଅଙ୍କ ସହ ୟାକୁବ୍ର ହୋଇଥିଲା ଡ୍ରିଲ୍, ପୁରା ପ୍ଲାନିଂର ମନିଟରିଂ ପଛରେ ବଡ଼ ହାତ ସନ୍ଦେହ। ଅର୍ଗସ ହାତରେ ଏକ୍ସକ୍ଲୁସିଭ ତଥ୍ୟ। ଶେଷରେ କୋଇଡ଼ା ପରେ ମାଲକାନଗିରିରେ ଭୋକର ବିକଳ ଚିତ୍ର। ରାସ୍ତାରୁ ଖାଦ୍ୟ ଗୋଟାଇ ଖାଉଛନ୍ତି ବୃଦ୍ଧା, ତଳେ ପଡ଼ିଯିବା ପରେ ବି ବାଧ୍ୟ କରୁଛି ପରିସ୍ଥିତି। ଭାଇରାଲ ଭିଡିଓକୁ ନେଇ ଉଦ୍ବେଗ।